ନଗର ଭଳିଆ। ତମର ପ୍ରିୟ ଭାଇ ଭଉଣୀ ମାନେ, ସୁଯୋଗ ଅଛି, ଏ ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ। ଆପଣଙ୍କ ଜୀବନ କେମିତି ଅଛି ମୁଁ ଜାଣି ନାହିଁ, ପରମେଶ୍ୱର ପ୍ରତ୍ୟେକକୁ ସୁଯୋଗ ଦେଇଛନ୍ତି, ଯକ୍ଷ ସେ ସୁଯୋଗ ହାତ ଛଡା କଲା ନାହିଁ। ବାଟିମେୟ ଅଧଙ୍କୁ ଦେଖନ୍ତୁ, ରାସ୍ତା ସାଇଡରେ ବସି ଭିକ ମାଗୁଛି, ଆଖି ଦିଶୁ ନାହିଁ। ପଚାରିଲା କିଏ ଯାଉଛନ୍ତି, ନାଇଁ ନାଜରିତ ଯୀଶୁ। ସେ ଚିତ୍କାର କରୁଛି, ହେ ଦାଉଦ ସନ୍ତାନ ଯୀଶୁ, ହେ ନାଜରିତ ଯୀଶୁ, ମତେ ଦୟା କର। ତାକୁ କହିଲେ, ଏଇ ଭିକାରୀ ଚୁପ। ଯୀଶୁକୁ ଡାକିଲେ ତୋର ଔକାତ କେତେରେ ଯୀଶୁକୁ ଡାକୁଛୁ? ସେ ଜାଣିଛି ଯୀଶୁ ଯଦି ପଲାଇବେ କାଣା ହେଇକରି ମୋର ବଏ ଭାଇ ଆହୁରି ଅଧିକ ପାଟି କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆଗ ଗାଁରେ ମଦ ପିଇକରି ମଦ ମହିଳା କଥା କହିବା ଲୋକ କିଛି କହୁନଥିଲେ, ଆଜି ଗାଁରେ ପ୍ରାର୍ଥନା କଲେ ମାରବାକୁ ଆସୁଛନ୍ତି। ଯଦି ଲୋକ ଘରେ ବସି ଗିର୍ଜା ପ୍ରାର୍ଥନା କରୁଛି, ଆଗ ମଦ ପିଇକରି ରାତି ଯାକ ମଦ ମହିଳା କଥା କହୁଥିଲା, ତାକୁ କିଛି କହୁନଥିଲେ। ଏବେ ସେ ଭଲ ପରି ଟିକେ ପ୍ରାର୍ଥନା କରିବେ, ଏଇ ତୁ ପ୍ରାର୍ଥନା କରିପାରିବୁ ନାହିଁ। ମାନେ ଦେଖନ୍ତୁ, ଗାଁରେ ମଦ ଦୋକାନ ରହିପାରିବ କିନ୍ତୁ ଚର୍ଚ୍ଚ ରହିପାରିବ ନାହିଁ। ଗାଁରେ ମଦ ଦୋକାନ ଚଳିବ, ମଦ ଦୋକାନ ଚଳିବ, ଜୁଆ ଖେଳିବାଟା ଚଳିବ, କିନ୍ତୁ ଚର୍ଚ୍ଚ ଚଳିବ। ଯେବେ ଗାଁରେ ଗୋଟେ ଚର୍ଚ୍ଚ ହେଇଯିବ, ଗାଁ ଲୋକ ଭଲ ପଡ଼ିଯିବେ, ମଦ ପିଇବେ ନାହିଁ, ଚୋରି କରିବେ ନାହିଁ, ବ୍ୟଭିଚାର କରିବେ ନାହିଁ, ଜୀବନ ଭଲ ହେଇଯିବ। ଏଇଟା ସେମାନଙ୍କୁ ଭଲ ଲାଗୁନାହିଁ। ଯଦି ବିରୋଧ କରୁଛନ୍ତି ସେମାନଙ୍କୁ ଏଇଟା ଭଲ ଲାଗୁନାହିଁ। ଏଇଟା ହଉଛି ଅସଲ କଥା। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ସୁଯୋଗ ଅଛି। ବାଟିମେୟ ଅନ୍ଧ କଣ କଲା, ତାର ସେଇ ଚାଦରକୁ ଫୋପାଡ଼ି ଦେଲା, ଆରି ପଳେଇଲା ସିଧା, ଦେଖିବାକୁ ପାଇଲା। ସୁଯୋଗ ଅଛି। ଆଜି ମୁଁ ବି ଆପଣମାନେ କହିବା ପାଇଁ ଚାହେଁ, ଆପଣ କେମିତି ଅବସ୍ଥାରେ ଆସିଛନ୍ତି ମୁଁ ଜାଣି ନାହିଁ, ସୁଯୋଗ ଅଛି। ପ୍ରଭୁ ସମସ୍ତଙ୍କୁ ସୁଯୋଗ ଦେବେ। ଆମେ ସମସ୍ତେ ସାଧୁ ପିଲା ପରେ ଆକା ବସିଛୁ, ସତ୍ୟନ୍ତି କେବେ କିଛି ପାପ କରିନୁ ବୋଲିଲା ଭଳିଆ। ଏତେ ଭଦ୍ର, ଆମର ପୁରା ଭଦ୍ର ଲୋକ କୋଉଠି ମିଳିବେ କି? କୋଉଠି ମିଳିବେ ନାହିଁ। ମଦୁଆ ମାନେ ଟେମ୍ପର ହଉଥିବେ କଣ ବୋଲିକରି, କି ନା ତୁ 2 ପେଗ ପାଇକରି ଲୁଡବୁଡି ଯାଉଛୁ, ମତେ ଦେଖ 10 ପେଗ ପିଇକରି ମୁଁ ହାଲୁ ନାହିଁ। ଏଟା ଗର୍ବ କରିବା କଥା। ଏଟା ମାନେ ଯୋଉଟା ପାଇଁ ଲଜ୍ଜା ହେବା କଥା ଗର୍ବ କରୁଛୁ, ଆମେ ଭୁଲ କାମ କରିଛୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସୁଯୋଗ ଅଛି ଆମ ଜୀବନକୁ ସଜାଡ଼ି ପାରିବା। ଆପଣ କେମିତି ଆସିଛନ୍ତି ମୁଁ ଜାଣି ନାହିଁ, କିନ୍ତୁ ଏଠୁ ସେମିତି ଯାଆନ୍ତୁ ନାହିଁ, ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। କାରଣ ମଲା ପରେ ବିଚାର ଅଛି, ହିସାବ ଅଛି। ଏବେ କୋଉଠି ବି ରହିପାରୁଛୁ, ଏବେ ଚାଟିଗୁଡା, ତେତଲି ପଦର, କଦମଗୁଡା, ଡୁମରି ଝୋଲି, କଟକ, ଭୁବନେଶ୍ୱର, ଦିଲ୍ଲୀ, ବିଦେଶ, ଯୋଉଠି ଇଚ୍ଛା ସେଠି ରହିପାରିବ, ଯୋଉଠି ଇଚ୍ଛା। ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରି ଯାଇଥିଲି, ଜଣେ ଆସି ମତେ କହୁଛି, ଏଠି ଆସି କଣ ପାଇଁ ପ୍ରଚାର କରୁଛ? ମୁଁ କହିଲି ମୁଁ କୋଉଠି ଯାଇଛି ବୋଲିବି। ଆପଣ ତ କଟକର ଲୋକ, ମୁଇଁ ପୁଣି କଟକର ଲୋକ, ମୋର କଥାବାର୍ତ୍ତା କଟକ ପୁରା ଲାଗୁଛି। ଆପଣ କଟକ ଲୋକ ଏଠି ଆସି କଣ ପ୍ରଚାର କରୁଛନ୍ତି? ମୁଁ କହିଲି ଭାରତ ଭିତରେ କୋଉଠି ବି ମୁଁ ଯାଇପାରିବି, ମୋର ଦେଶ ଭାରତ, ମୁଁ ଭାରତର କୋଉଠି ବି ଯାଇ ପ୍ରଚାର କରିପାରିବି। ଆପଣ ଭାରତର କୋଉଠି ବି ଯାଇ ବ୍ୟବସାୟ କରିପାରିବେ, ଘର ବନାଇ ପାରିବେ, ବିଶ୍ୱାସ ମତକୁ ଅଭ୍ୟାସ କରିପାରିବେ, ଏଇଟା ଆମର ସମ୍ବିଧାନ ଆମକୁ ଅଧିକାର ଦଉଛି। ମୁଁ କହିଲି ପିଆ ପିଇ କରୁଛ ନା ଗଞ୍ଜେଇ ଖାଉ ଖାଉ ତମର ମେଣ୍ଟାଲ ଟିକେ ଅସୁବିଧା ଅଛି ବୋଲି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରତ୍ୟେକ ଭାରତୀୟ ତାର ନିଜ ଇଚ୍ଛାରେ ମଦ ମିଶା ପିଇ ପାରିବ, ଜୀବନ ବି ସଜାଡ଼ି ପାରିବ। ଏବେ ସରକାରୀ ମଦ ଦୋକାନ, ଠିପି ଖୋଲା ମଦ ଦୋକାନ, ମାନେ ଭାବି ଦେଖନ୍ତୁ। ଆପଣ ଆମର ସହରକୁ ଆସନ୍ତୁ, ଦେଖିବେ ପୋଲିସ ଷ୍ଟେସନ ସାଇଡରେ ଏକ ମଦ ଦୋକାନ ଅଛି ବୋଲି ଭାବି ଦେଖ। ରାତି 10ଟା ପରେ ଔଷଧ ଦୋକାନ ବି ବନ୍ଦ ହେଇଯାଉଛି, ରାସନ ଦୋକାନ ବନ୍ଦ ହବ, ଫଳମୂଳ ଦୋକାନ ବନ୍ଦ ହବ, ମିଠା ଦୋକାନ ବନ୍ଦ ହବ, ଜଳଖିଆ ଦୋକାନ ବନ୍ଦ ହବ, ଔଷଧ ଦୋକାନ ବନ୍ଦ ହବ, ଲୁଗା ଦୋକାନ ବନ୍ଦ, ସବୁ ବନ୍ଦ। ଗୋଟେ ଦୋକାନ ଖୋଲା ଥିବ, କୋଉ ଦୋକାନ? ମଦ ଦୋକାନ। ମାନେ ମୁଁ ଭାବୁଛି ଏ ଦେଶକୁ ମଦୁଆ କରିବାକୁ ଇଚ୍ଛା କରୁଛନ୍ତି କି କେମିତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ କୁଆଡେ ଯାଉଛୁ, ଆମର ପରିସ୍ଥିତି କୁଆଡେ ଯାଉଛି। ଆଜି ବେଳ ଥାଉ ଥାଉ ଆମର ଜୀବନକୁ ସଜାଡ଼ିବାର ଅଛି। ଯଦି ପାପରେ ଅଛୁ, ମନ୍ଦତାରେ ଅଛୁ, ଅଶୁଚି ଜୀବନ କାଟୁଛୁ, ଆଜି ସଜାଡ଼ି ପାରିବା ସୁଯୋଗ ଅଛି।
ସେଦିନ ଦାଉଦ ରାଜା ମଧ୍ୟ ପାପ କରି ଚୁପ୍ ହେଇକରି ଅଛନ୍ତି। ଭାବୁଛନ୍ତି ମୋ ବିଷୟ କେହି ଜାଣି ନାହାନ୍ତି, ମୁଁ କଣ କରୁଛି କେହି ଜାଣି ନାହାନ୍ତି। ସିଧା ନାଥନ ଗଲେ। ରାଜା କହିଥିବେ, ନାଥନ ବାବୁ ଜଳଖିଆ ଖାଇବେ କି? ନାଇଁ, ଜଳଖିଆ ଖାଇବାକୁ ଆସି ନାହିଁ, ଜଳଖିଆ ଦେବାକୁ ତମକୁ ଆସିଛି। ଗୋଟେ କାହାଣୀ କହିଲା ଭିତରେ ତ ରାଜା ତ ଧର୍ମପରାୟଣ ରାଜା କି ନାହିଁ, ନ୍ୟାୟ ନାହିଁ ରାଜାଟା। କହିଲା କେ ଆଜ୍ଞା ସେଟା, କୋଉ ଲୋକ ନେଇ ମାରି ଖାଇଛି, ତାର ନାଁ କୁହ। ବେଶୀ କଥା କୁହ ନାହିଁ, ସେ ତୁମେ ଆଗା ବୋଲା, ସେ ତୁମେ ଆଗା ସେ ଲୋକ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନ ଠିକ ନାହିଁ ଠିକ କରନ୍ତୁ, ଚରିତ୍ର ଠିକ ନାହିଁ ଠିକ କରନ୍ତୁ, ପାପରେ ରୁହନ୍ତୁ ନାହିଁ, ପାପରେ ରୁହନ୍ତୁ ନାହିଁ। ଆମର ପିଲାମାନେ କଣ ଗାଡି ସ୍ପିଡରେ ଚଲାଉଥିବେ, ଆରେ ବାବୁ କାହିଁକି ଚଲାଉଛୁ ରେ ବୋଲେ, କେବେ ଆକ୍ସିଡେଣ୍ଟ ହବ ନାହିଁ, नो चांस, नो चांस। ଯେବେ ଅଦର୍ବ ଗଡ଼ ଗୁଡ଼ା ପୁରା ଚକି ଇତକ ଚକି ଅଛି କି ନାହିଁ, ସେ ଚକି ଭାରି ପଡବ। ଏ ପୁରୁଣା ବାଇକ୍ ହେଲେ ଲୋକ ବଞ୍ଚୁଥିଲେ, ଏବେର ବାଇକରେ ବଞ୍ଚି ହବ? ସେ ବାଇକ୍ ଚଳି ଯାଉଥିବେ, ଦେଖିବ ସମାନ ସାର୍କେସ୍ ପରାକ ଲାଗୁଥିବ। ଏ ସାମ୍ନାରେ ବସୁକୁଟି ବସିଥିବ, ଗାତେ ବସିଥିବ, ପଛବାଟେ ବସୁକୁଟି ବସିଥିବ, ଖାନ୍ଦଗଡ଼ା ହେଇଥିବ। ଆପଣ ସେ ବାଇକ୍ କୁ ଦେଖିବେ କି ନାହିଁ, ସମାନ ସାର୍କେସ୍ ପରା ତ, କାପୁ ମୁଣ୍ଡା ବାଲ ଉଡୁଥିବ, ଫାଟା ଠୁଟା ଲୁଗା ପିନ୍ଧି, କାନେ ଗୋଟେ ପିନ୍ଧିଥିବ। କେତେ ଦିନ ଗଲେ ନଥ ପିନ୍ଧିବେ, ତାପରେ ନାକେ ପିନ୍ଧିବେ ଡଣ୍ଡି, ଡଣ୍ଡି ପିନ୍ଧିବେ, ତାପରେ ପଇଁରି ପିନ୍ଧିବେ, ତାପରେ ତ ଝୁମୁକ ଝୁମୁକ ହେବେ। ଆରି ଦିନ ବେଲେ ବସନ୍ତ, ରାତି ବେଲେ ବାସନ୍ତୀ। ଆରି କଣ କରବା, ପିଲାମାନେ ବୁଝି ହଉନି ଷ୍ଟାଇଲ କି ସେଟା, ଷ୍ଟାଇଲ। ଟିକେ ଜିମ୍ ଯାଉଛନ୍ତି, ଏ ଦାଦା ମାନେ ଖାଲି ବାପା ମାକୁ ବିଡରାଇବାକୁ ଏକା, ଦାଦା ମାମି ଦେବୁ କି ନାହିଁ ଦେଖ, ଆଲମିରା ଭାଙ୍ଗିଦେବି, ବାବା ପଇସା ତ ଦେବ ନାହିଁ ବୋଲେ ଦେଖ କଣ ଗୋଟେ କରିଦେବି, ମୁଇଁ ଦେବି ରେ ବାବୁ ଦେବି, ଖାଲି ବାପା ମାକୁ ବିଡରାଇବାକୁ ଏକା ଦାଦା। ଏଟା ଏ ଦାଦା ମାନଙ୍କୁ ଯଦି ପାଣିଆ ଝାଡା ଦସ୍ତର ହେଇଯିବ, ବାସି ତୁରାନିଆର ପେଜ ମାଗବେ, ଏଟା ମାନେ କାମକୁ ନାହିଁ। ଏବେ କଣ ଭାବୁଛୁ, ସୁଯୋଗ ଅଛି, ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ, ଚରିତ୍ରକୁ ସଜାଡ଼ି ପାରିବେ, ପାପରୁ ଫେରି ପାରିବେ, ମନ୍ଦତାରୁ ଫେରି ପାରିବେ, ଅବାଟରୁ ଫେରି ପାରିବେ। ଏବେ ସୁଯୋଗ ଅଛି, ସୁଯୋଗର ସଦ୍ବ୍ୟବହାର କରନ୍ତୁ। ଏଟା କଣ ଲେଖା ହେଇଛି, ଆତ୍ମିକ ଜାଗୃତି ମହୋତ୍ସବ। କି ମହୋତ୍ସବ? ମହୋତ୍ସବ ସ୍ପେଲିଂ ମିଶା ଗଡ଼ବଡ଼ ଅଛି, ଠିକ ଅଛି। ଆତ୍ମିକ ଜାଗୃତି, କି ଜାଗୃତି? ବାକି ଜାଗୃତି ତ ହେଇଗଲା, ଘର ତ ବନାଇ ଦେଲୁ, ଗାଡି ତ କିଣି ଦେଲୁ, ସୁନାବାନା ବି ହେଇଗଲା, ପଇସା ପତ୍ର ମଧ୍ୟ ହେଇଗଲା। ପ୍ରିୟ ମାନେ, ଖ୍ରୀଷ୍ଟିଆନ ମାନେ କେମିତି ଭଲ ପଡିଲେ, ଖ୍ରୀଷ୍ଟିଆନ ମାନେ କେମିତି ଲୋକ ଏମାନଙ୍କୁ ପଇସା ପତ୍ର ଦେଇଥିବେ, ପଇସା ପତ୍ର ନାହିଁ, ମଦ ଛାଡ଼ିଲେ, ଜୁଆ ଛାଡ଼ିଲେ, କୁକର୍ମ ଛାଡ଼ିଲେ, କୁଲିଭୂତି କଲେ, ଭଲ କରି ଖାଇଲେ, ଡାବୁ ଦିଟା। ନହେଲେ ଆମର ଘର ଅବସ୍ଥା ତ ସେମିତି ଥିଲା, ଥିଲା କି ନାହିଁ? 5ଟା ଥାଲି ରୋଷ୍ଟ ଥାଲି, ଆମର ପିଲା ସେ ଥାଲି ବି ଦେଖି ନାହାନ୍ତି, ରଖବାର ଥିଲା ମ୍ୟୁଜିୟମରେ। ମୁଁ ତ କହୁଛି ମା ମାନଙ୍କୁ, ପିଲା ଶାନ୍ତ ଥିଲା ବେଲେ, ହାଗଲା ବେଲେ ଚୁଟି ପିନ୍ଧି ଫିଙ୍ଗୁଛ କି ନାହିଁ, ହଗଲେ ବେଲେ ଚୁଟି ବାନ୍ଧି ଫିଙ୍ଗୁଛ କି ନାହିଁ, ହଗିସ୍ ବେଟୁଛ କି ନାହିଁ, ତାର ଗୋଟେ ଫଟୋ ଉଠାଇଥ, ତାକେ ଗାଧେଇ ଦେବା ଫଟୋ ଉଠାଇଥ, ତାକୁ ଛୁଞ୍ଚାଇ ଦେବା ଫଟୋ ଉଠାଇଥ, ଆରେ କାନ୍ତିରେ ଲଗାଇଥ, ଯଦି ବଡ ହେଲେ ଜାଣିବ ଯେ ମୋର ବାପା ମା କଣ କରିଛନ୍ତି ବୋଲି। ଆଜିକାଲି ପିଲାମାନେ କଣ କହୁଛନ୍ତି, ଡାଡି ଏ ଡାଡି କଣ କରୁଛ ଡାଡି ମୋର ପାଇଁ? ଇଏ ବୁଆ ବାପା ମାନେ ଭଲଟା ମାନେ କୁଅ ଏଥର ତୁ ପିନ୍ଧଲା ଚେଡି ମିଶା ଡାଡି ଆକା ଘେନି ଦେଲାଟା। 30 ବର୍ଷ ହେଲା ବେଳେ ଚେଡି ଘେଣିବାର ଔକାତ ନାହିଁ। ଏ ବାପାକୁ ପଚାରେ କଣ କରୁଛ ଡାଡି, ଟକି ମନ ମିଶା ମାକୁ ମୋ ଉପରେ ମୋ ଜବାବ ଦଉଛନ୍ତି। ଭଲ ପଡବେ ଏଟା ମାନେ ନାଇଁ, ଭଲ ପଡବେ ନାହିଁ। ଏବେ ଛୁଟି ହେଇଛି, ଝିଅ ମାନେ ଘରେ ଅଛ, ସବୁ କାମ କରବ ହେଲା, ଅର୍ଡର ଦେବ ନାହିଁ, ଘରେ ବସିକରି। କଣ କହିବେ, ଭାତ ବନେଇ ଜାଣିଛ ଝିଅ? ଜାନି ନାହିଁ। ଡାଲି କରି ଜାଣିଛୁ? ଜାନି ନାହିଁ। ରୋଟି କରି ଜାଣିଛୁ? ଜାନି ନାହିଁ। କଣ ଜାଣିଛି? ଖାଲି ମ୍ୟାଗି କରିବାକୁ ଜାଣିଛି। ହେଲେ ବିବାହ ହେଇଗଲେ ସାତ୍ରୀ ଘରେ କଣ ବନେଇବ? ସକାଳେ ମ୍ୟାଗି, 12ଟା ବେଳେ ମ୍ୟାଗି, ରାତିରେ ମ୍ୟାଗି। ହଇଆତା তোর বুয়ারি কিসটা রাঁধলে? ম্যাগি। दिन बेले मैगी, और राति के काटा मैगी। क्या दिन ला मैगी खाई लिसनी?
ହେଲା ବେଲୋ 7 ଦିନ ପରେ ମ୍ୟାଗି ଏ ମାଗି ଖାଇକେ କୁନ୍ତି ରାନ୍ଧିଲିସ୍ ବୋଲ ବସେ କଣ କରବ ଏ ମାଗି ଖାଇ କୁନ୍ତି କୁଟରୁ কো সাতরি জগিছি বুয়ারি গলে দলি ঝুলাইব আরে আরে ধন মোর বলি জানা কিছু নাই খালি টিভি দেখবাকে জানা মোবাইল দেখি জানা এবে দেখো তো আমার মা মানে প্রার্থনা সবুলে আইবে কি এ মিটিং বলি আসিছন্তি প্রার্থনা ଯିବେ নাই কেটা বসছন্তি এটি বসছন্তি কেটা প্রার্থনা ଯିବେ নাই কোন বলি কইবে প্রার্থনা ଯିବାକୁ ইচ্ছা আজ্ঞা মতে মাত্র মতে তো দুসব নাই কিছু মু তো শুনি না পারি শুনি পারবি নাই দেখি পারবি নাই খালি টিভি আকা দেখি পারবি আর টিভি আকা শুনি পারবি আরে বেশি কইলে কোন করছতি মা মনে প্রার্থনা নু আসি আসবাকু ইচ্ছা বাবু মকে তো মান্ডি দুকা এ পাদ মন চলা পড়া এ পিন্ডরি মনে দুকা টা দুকা মুই তো প্রার্থনা আসি না পারি মাত্র এ দুকা এ নারী গা এ চোরামুলারু যদি দামন জড়ি বিবাহর থিব বলের পছবাটে আপটি হি যাইথিব যাব কি নাই লাদি হেই আজাড়ি করি জরি করতে বাতি করি করি জীব সিথি জীব কাইকি যাইছিলু নাই মোর ভাঞ্জি কইছিলা তো আ তা তোর গটে বলি ভাঞ্জির বিবাহ আ তুই একা গোটে আতা অছু মূল মূল অছু তুই আগো আতা আইবু দেখ গো আতা বলারু যাইছি এবে চর্চ তো খুশামতি নাই তাকে মিশা প্রভু আসি কইবার থিলা আলো ডকরিয়া প্রার্থনা তুই তুই ন আসি চাঁদা ন দেলে মুই কেমতি চাউল ঘেনি খাইবি তোর মুঠি চাউল তো জাগলি আছি বলে তাকু প্রিয় ভাই ভଉଣୀ মানে সুযোগ ଅଛି কোন বলি কৌছদি মানে আসন্তা সপ্তাহକୁ ଯିବି কো সপ্তাহକୁ আসন্তা সপ্তাহକୁ থিব বলি গ্যারান্টি ଅଛି কি ଅଛି আমার ঝিও মান তো চর্চরে বসি মোবাইল খেলুথিবে বাইবেল কাইলো বলে হেটি মাউসি ডিজিটাল বাইবেল এটা বাইবেল এটা মোবাইল মু সবু বেলে কুহে আমার দুইটা শত্রু গোটে হচ্ছে টিভি সে শয়তানর জ্যেষ্ঠ পুত্র শয়তানর বড় পর না কি না কালিয়া মুয়া টিভি এ কালিয়া মুয়া টিভি যেবে একটু আমার ঘর আইলা ঘর ঘর পড়া নাই আমার মা মানে কোন কৌছন্তি কান্দি কান্দি করে এ দেলো টিভি আছে বলি মুই বঞ্চিছিল নাহলে মুই দুঃখরে মরি যাইতান্তি বেলো সম্মান আমার ঘর টরি পারাকাত হেলা আছে কার ঘর টরি এবে তো একটা ঝুমর লেবেইতি আকিলিমি দিয়েছন্তি মাত্র রাতে 2টারে টিভি দেখলে নিতে আইব কি নাই পুরা কুঞ্জু কুঞ্জু দেখুথিবে ঝাড়া পরিষ্কার লাগলে ଯିବେ নাই পানি পবন বর্ষা হলে কোন করছন্তি প্রার্থনা প্রভু এ সিরিয়াল সর্বা যায় রাজা কারেন্ট ন যাও প্রভু এঠিলো রাতিরে প্রার্থনা করুথিলি পানি পবন হেলারু হ্যাঁ কিন্তু মিটিংরে পানি পবনলে প্রার্থনা করবে নাই বলে না পানি উঠে বলা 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 প্রিয় ভাই ভଉଣୀ মানে ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି ବାକି ଲୋକ ଧୋକିଆ ମାରି କେତେ କି ନାହିଁ କି ଅବସ୍ଥା ଆଜି ସୁଯୋଗ ଅଛି ଆମ ଜୀବନକୁ ସଜାଡ଼ି ପାରିବା ଆମର ଜୀବନ କେମିତି ଅଛି ଆମେ କାହିଁକି ପରିବର୍ତ୍ତନ ହଉନୁ କଣ ପାଇଁ ପରିବର୍ତ୍ତନ ହଉନୁ ବୋଲେ ଆମର ଭିତରଟା କାହାକୁ ଜଣା ନାହିଁ ହତ ନା ନାହିଁ ବାହାରେ ଭଲ ଅଛୁ ବଢିଆ ଗୀତ ଗାଉଛୁ ଝିଅ ମାନେ ଗୀତ ଗା ବୋଲେ ମାଇକ୍ ଧରି କରିବା ବୁଆ କଣ କରୁଥିବେ ଠିଆ ହେଇକରି ଆଟା ହଲାଉଥିବେ ସେ ପଛ ବାଟେ ପାଷ୍ଟର ବସିଥିବା ଅଛି ପୁଣି ଏଟା ପାଇଁ ମୋ ଡାକଲାର ତଲେ ବସିଲି କି ନାଇଁ ଏ ଝିଅ ମାନେ ଗୀତ ଗାଉଥିବେ ଆମେ ପୁଣି ପଛ ବାଟେ ଠିଆ ନାଚୁଥିବେ ଟିଙ୍ଗ କରି ସେ ସ୍ତ୍ରୀ ମାନେ ବି ନାଚୁଥିବେ ସେ ଝିଅ ମାନେ ମଧ୍ୟ ଆମେ ପଛ ବାଟେ ନରକା ବାପରେ ବସିଥିବାର ଅଛି ଗୀତ ନାଟ ସରିବ ତାପରେ ପ୍ରଭୁଙ୍କ ଦାସକୁ ଷ୍ଟେଜରେ ଚଢାଇବ ବୁଝିଲେ ନା ନାଇଁ କେବେ ମଧ୍ୟ ଏ ଝିଅ ମାନେ ସ୍ତ୍ରୀ ମାନେ ଗୀତ ଗାଇଲା ବେଳକୁ ବକ୍ତାକୁ ପଛେ ବସାଇବନି ଇତି ସେ ବକ୍ତା ବସିଥିବ ଇତି ସେ ଭଉଣୀ ମାନେ ଲାଡ୍ରି ଜେମା ମାନେ ଠିଆ କରି ଆଟା ହଲା ହେଲେ ଗୀତ ଗାଉଥିବେ কি অবস্থা মানে প্রিয় মানে এটা কমন সেন্স এটা বেশি বড় কথা নাই ସବୁ କାମ ସରିବ ତାପରେ ଷ୍ଟେଜରେ ଚଢାଇବ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏବେ ସୁଯୋଗ ଅଛି ପ୍ରତ୍ୟେକ ଆମ ଜୀବନକୁ ଆମେ କ'ଣ କରିପାରିବା ସଜାଡ଼ି ପାରିବା ପାପରୁ ଫେରି ପାରିବା ମନ୍ଦତାରୁ ଫେରି ପାରିବା କାହିଁକି ପାପରୁ ଫେରୁନୁ ଆମେ କାହିଁକି ମନ୍ଦତାରୁ ଫେରୁନୁ ତାର ମୂଳ କାରଣ କ'ଣ ଅଟେ ଆମର ଭିତରଟାକେ ଦେଖୁନାହାନ୍ତି ଖାଲି ବାହାରେ ଦୃଷ୍ଟି ତ ବାହାରେ ସଜାଡ଼ି ହେଇଦେଲୁ ବାହାରେ ବଢିଆ
ଶାଶୁ ବୋଉ ଝଗଡ଼ା ହଉଥିବେ ମିଶିକରି ପ୍ରାର୍ଥନା ଭାରି ଆସୁଥିବେ ଆମେ ଦେଖି ବାପରେ କେତେ ବଢ଼ିଆ ଝିଅମାନେ ରାତି ଯାକ ଫୋନରେ କାହାକୁ କଥା ହେବେ ଡକରି ମନ ଟିଭି ଦେଖି ଆସିକରି ପ୍ରଭୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ରାଜା लॉर्ड आई वांट टू सी यू लॉर्ड तुझे देखना मैं चाहता हूं प्रभु कहे राति जाक टीवी देखलु अंटला नहीं एबार मके आर देखबिस त तुई राति जाक तो टीवी देखलु एबार मते आर किस देखबु ता प्रिय भाई भौणी माने जीवन सजाड़िबा सुजोग नहीं आमे पाप करी कुकर्म करी असाधु जीवन काटी जगत रही पारिबा किंतु स्वर्ग रे जाई पारबा नहीं स्वर्ग रे जाई पारबा नहीं हे 108 गाड़ी को बच जाउची ले का एंते 108 गाड़ी केबे हमर पाई मिटा फाड़ी हम जान ना एटा मोर प्रिय भाई भौणी माने समस्त को कहिबा पई चाहे बेलो एबे अछि सुजोग एबे अछि जीवन सजाड़बा अछि चरित्र सजाड़बार अच्छी पापरू फेरबार अच्छी आमे जो अवस्था रे अच्छु ए अवस्था रे केड़े भी जाई हेबो स्वर्ग को जाई हेबो नहीं आ सबुठु बड़ कथा आपण अन्य मान को ठकी पारिबे प्रभु को ठकी पारिबे नहीं से सबु जानी छंती से सबु जानी छंती आज सुजोग देई छंती कोन पाई शेष सुजोग होई पारे शेष सुजोग ए सुजोग को हाथ छड़ा करबे नहीं आमे कोन भाबुचो मते केही देखु नाहंती के देखु नाहंती बापा माँ सिना देखु नाहंती हां बापा माँ देखु नाहंती हमर झियो माने पुओ माने फोन आसले केंति करबे कन्फर्म करबे के देखु नाहंती बोली तापरे धन के धन कुइर धन विवाद होनो धन धन नहीं गोवर्धन सेटा गोवर्धन सेटा धन हाँ, अरे कौन धन केते उठल धन 9टा अधेरे मुई भी 9टा अधेरे उठली राति तक गपी 9टा अधेरे से ब्रश कलनी नाई मुई भी करी नहीं तो धन पर ब्रश कला पर कौन खाइल सुजी मुई भी सुजी सेम सेम आमर घर भी सुजी बनाई गाधेला पर गाधेल होई 2टा अधे बेले गाधैली को कलर ड्रेस पिंधि छ पिंक मुई मिसा पिंक पिंकू मिसा पिंक पिंकी मिसा पिंक ए दुई लोग पिंक टा पिंधि छंती सबु मैच सेम सेम एतकी सेम सेम थाई विवाही करी 6 मास संगे रही पारु नांती हमर डकरा डकरी मन को देखो हमर बुढ़ा बुढ़ी को केंती विवाह लो मां माने से बोरो को कन्या देखि नतला कन्या को बोरो देखि नतिला ए मन को विवाह कर करले भोल रे होचंती हम राती दिन कात कन्फर्म एक पार्क रे सिति मिसबु इति मिसबु मन रखि था म कहउतली ए टीवी शैतान रो जस्ट पुत्र अरे ए कालिया मुआ बुटी खांगार शैतान नाती एटा कौनटा एटा माँ माने झुमरी माने कि एटा शैतानर नाती ए दुईटा जेबेरु हमर घरे आइले हमर घर आरी घर परा नाइनी हमर घर घर परा नाही हमर जीवन जीवन परा नाही अनेक पाप अनेक मंदता अनेक असाधुतार जीवन काचु आज सुजोग अछि सुजोगर सद्व्यवहार करंतु कारण काल मंद अटे प्रभु केते बेले आसी जिवे से केतेले विचार करबा आसी जिवे केतेले दंड देबा आसीबे द्वितीय तिमोथी 4 पर्व 1 पद लिखा जाउची से जीवित आ मृत उभयकर विचार करबा आसुचंती आपण बंची थांतु कि मरि थांतु मरि गले सरी गला नाही मरला पर भी उठकाइबे ताकू प्रिय भाई बहन मन रखि थांतु एबे कोठी भी रही पारिबा मला पर दुईटा जगह अछि इटी कि सिटी आ से प्रस्तुत हो जाइए माथ्यू 25 पर्व 34 पद माथ्यू 25 पर्व 34 पद हाँ सेतेबेले राजा अपना दक्षिण पार्श्वस्थ लोक मान को कहिबे आसो आसो मोहर पितांको आशीर्वाद पात्र माने तुम मानक निमंते जगतर पतनावधि जो राज्य प्रस्तुत करा जाई अछि लिखाई कोन लिखाई सेथिरो हां प्रस्तुत करा जाई अछि स्वर्ग प्रस्तुत करा जाई अछि
ସ୍ୱର୍ଗ ପ୍ରସ୍ତୁତ କରାଯାଇଅଛି। 41 ପଦ ଦେଖିବେ ନର୍କ ବି ପ୍ରସ୍ତୁତ କରାଯାଇଛି। ଏପଟେ ସ୍ୱର୍ଗ ପ୍ରସ୍ତୁତ, ସିଆଡେ ନର୍କ ବି ପ୍ରସ୍ତୁତ। ଆପଣ କ'ଣ ପାଇଁ ପ୍ରସ୍ତୁତ? ଏବେ ତ କୋଉଠି ବି ରହିପାରିବୁ। ଚରାମଲା ଭଲ ନ ଲାଗିଲେ ବରିଗୁମା, ବରିଗୁମା ଭଲ ନ ଲାଗିଲେ କୋଟପାଡ଼, କୋଟପାଡ଼ ଭଲ ନବରଙ୍ଗପୁର, ନବରଙ୍ଗପୁର ଭଲ ନ ଲାଗିଲେ ସିଧା ଯିବ ଭୁବନେଶ୍ୱର, ଭୁବନେଶ୍ୱର ଭଲ ନ ଲାଗିଲେ ଆଜି କୋଉଠି ଯିବ କି ଜାନା ନାହିଁ। ଏବେ କୋଉଠି ବି ରହିପାରିବା, କିନ୍ତୁ ମୃତ୍ୟୁ ପରେ ଦୁଇଟା ଜାଗା ଅଛି, ଏଠି ନହେଲେ ସେଠି କୋଉଠି ଥିବେ। ଆଉ ସେ ଦୁଇଟା ଜାଗାକୁ ଯିବା ପାଇଁ ଦୁଇଟା ରାସ୍ତା ବି ଅଛି। ଦୁଇଟା ରାସ୍ତା, ଗୋଟେ ରାସ୍ତା ସ୍ୱର୍ଗକୁ ନେଇଯିବ, ଆଉ ଗୋଟେ ରାସ୍ତା ନର୍କକୁ ଯିବ। ଆପଣ କୋଉ ରାସ୍ତାରେ ଯାଉଛନ୍ତି? କୋଉ ରାସ୍ତାରେ? ଆପଣଙ୍କ ଜୀବନକୁ ଚିନ୍ତା କରନ୍ତୁ, ବିବେଚନା କରନ୍ତୁ, ସମୀକ୍ଷା କରନ୍ତୁ। ଆପଣ କୋଉ ରାସ୍ତା ଦେଇ ଯାଉଛନ୍ତି? ଆପଣ ଯୋଉ ରାସ୍ତା ଦେଇ ଯାଉଛନ୍ତି ସେ ରାସ୍ତା ସ୍ୱର୍ଗକୁ ନେଇକି ଯିବ କି? এইটা ଅନୁଗ୍ରହ ସମୟ ଭାଇ ଭଉଣୀ ମାନେ। ଆପଣ ଯଦି ଦେଖିବେ 2 Corinthians 6 ପର୍ବ ତାର 1-2 ପଦ, 2 Corinthians 6 ପର୍ବ ତାର 1 ଆଉ 2 ପଦ। ଆହୁରି ମଧ୍ୟ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତି ଯେପରି ତୁମ୍ଭମାନଙ୍କ ଠାରେ ବୃଥା ନ ହୁଏ, ଏଥିପାଇଁ ତାହାଙ୍କ ସହିତ ଏକତ୍ର କର୍ମ କରୁ ଆମ୍ଭେମାନେ ନିବେଦନ କରୁଅଛୁ। କ'ଣ କରୁଛୁ? ଆପଣଙ୍କୁ ନିବେଦନ କରୁଛୁ, ଆପଣଙ୍କୁ ବୁଝାଉଛୁ, ଆପଣଙ୍କୁ ମନାଉଛୁ। ବୁଝ ବାବୁ, ଶୁଣ ବୋଲି କରି, ନହେଲେ ମତେ କାହିଁକି ପ୍ରଭୁ ଡାକବାର ଅଛି? ପ୍ରିୟ ଭାଇ ଭଉଣୀ, ମତେ କାହିଁକି ଡାକିଲେ ପ୍ରଭୁ? ମୁଁ ଦିନେ ବସି ଭାବୁଥିଲି, ପ୍ରଭୁ ମତେ ତ ଏତେ ଜ୍ଞାନ ବି ନାହିଁ, ଏତେ ଦକ୍ଷତା ବି ନାହିଁ। ମୁଁ ହିନ୍ଦୀ କହିଲେ ଲୋକ ବୁଝିବେ ନାହିଁ, ଇଂଲିଶ କହିଲେ ଲୋକ ବୁଝିବେ ନାହିଁ, ମୋର ଓଡ଼ିଆକୁ ବାଛୁଛନ୍ତି, ଦେଶିଆ ଭାଷାକୁ ବାଛୁଛନ୍ତି। ମତେ କ'ଣ ପାଇଁ ବାଛିଲ ପ୍ରଭୁ? ପ୍ରଭୁ ଗୋଟେ କଥା କହିଲେ, ତୁଇ ତୋର ଲୋକମାନଙ୍କୁ ଭଲ କରି ବୁଝାଇ ପାରିବୁ, ତୋର ଲୋକମାନଙ୍କୁ ବାକନା ବେଟି ବେଟି ଗ୍ରାଇଣ୍ଡିଂ କରିପାରିବୁ। তোকে সবে বাঁচিছি, বুঝা, বুঝলা পরা বুঝা, কাহানি কই বুঝা, গীত গাই বুঝা, নাট করি বুঝা, যেমতি বুঝবে তাঙ্কু বুঝা, বুঝলে তো বুঝলেবে, নইলে মুই তো বুঝাইবি তাঙ্কে। মোর প্রিয় ভাই ভଉଣୀ মানে, যে লোক মোর কথা বুঝব না আর কার কথা বুঝিপারব না, বুঝিপারব না। এবে সুযোগ ଅଛି, ଆପଣ ଜୀବନ ସଜାଡ଼ି ଦିଅନ୍ତୁ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ, ପ୍ରଭୁ ମୋତେ ଯେତେ ଅନୁଗ୍ରହ କରିଛନ୍ତି, ଯେତେ ଦୟା ଦେଇଛନ୍ତି, ମୋତେ ଯେତିକି ଭାଷା ଜ୍ଞାନ ଦେଇଛନ୍ତି, ଓଡ଼ିଆ ହଉ କି ହିନ୍ଦୀ ହଉ କି ଦେଶିଆ ହଉ କି ଇଂଲିଶ ହଉ, ମୁଁ ଯେତିକି ଜାଣିଛି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଲୋକଙ୍କୁ ବୁଝାଇବା ପାଇଁ। ବୁଝିଯାଅ, ଆଗକୁ ଖରାପ ସମୟ ଆସୁଛି, କେ ରକ୍ଷା କରିପାରିବ ନାହିଁ, କେ ନାହିଁ। ଏ ମନ୍ତ୍ରୀ ମନ୍ତ୍ରଟା ଧରି ପଳାଇବେ କୁବାଟେ, ଆମେ କେମିତି କରିବୁ? ଯେ କରି ବୁଲିବା ଲୋକମାନେ, କ'ଣ କରିବୁ ଆମେ? ଆଗକୁ ଦେଖ, ଦେଶ କୋଉ ପ୍ରକାର ଗୋଟେ ଗହ୍ୱରକୁ ଯାଉଛି। ଏ ପ୍ରକାର ଆର୍ଥିକ ସଙ୍କଟ ଆସୁଛି, ଏ ପ୍ରକାର ସମସ୍ୟା ଆସୁଛି, ଆପଣ ବୁଝିପାରୁନାହାନ୍ତି। ସେଇଟା ନା ଭୌଗୋଳିକ ପରିସ୍ଥିତି ଭଲ, ନା ସାମାଜିକ ସ୍ଥିତି ଭଲ, ନା ଆଧ୍ୟାତ୍ମିକ ସ୍ଥିତି, ନା ଆର୍ଥିକ ସ୍ଥିତି ଭଲ, ନା ଶିକ୍ଷା କ୍ଷେତ୍ର ଭଲ, ନା ସ୍ୱାସ୍ଥ୍ୟ ଅବସ୍ଥା ଭଲ। କୋଉଟା ଭଲ ଅଛି? ଖାଲି ଯେ କରି ଝେଣ୍ଡା ଧରି ବୁଲୁଛନ୍ତି। କୋଉଟା? ପ୍ରିୟ ଭାଇ ଭଉଣୀ ମାନେ, ଭାରତ ହେଉଛି ପ୍ରତ୍ୟେକ ଭାରତୀୟଙ୍କର ଦେଶ। এটা মনে ରଖିଥାନ୍ତୁ। ଭାରତ କୌଣସି ରାଜନୀତି ଦଳର ଦେଶ ନାହିଁ। ଏମାନେ ଆସିବେ ଯିବେ, 5 ବର୍ଷର ଲୋକମାନେ। ଏଟା ମାନେ ପ୍ରିୟମାନେ, ଏମାନଙ୍କର ଆତ୍ମା ଇଭିଏମ୍ରେ ଅଛି। ଯେଉଁଦିନ ଇଭିଏମ୍ ଗଲା କି ନାହିଁ, ବ୍ୟାଲେଟ୍ ପେପରରେ କାଲିକି ଇଲେକ୍ସନ୍ କର, ଆଙ୍କ 7 ପୁରୁଷ ମିଶାକେ ଜିଣିବେ ନାହିଁ। କାଲିକି ବ୍ୟାଲେଟ୍ ପେପର ଇଲେକ୍ସନ୍ ହେବ କି ନାହିଁ, ଏମାନଙ୍କ 7 ପୁରୁଷ ମଧ୍ୟ କିଏ ଜିଣିବେ ନାହିଁ, ଆସିବେ ନାହିଁ। ଏମାନଙ୍କ ଆତ୍ମା ଇଭିଏମ୍ରେ ଅଛି। ଯେଉଁମାନେ এটা ଆରମ୍ଭ କଲେ ସେମାନେ ବନ୍ଦ କରିଦେଲେ, ଜାଣିଛନ୍ତି ଏଠି ଭୁଲ ଭାଲ ହେଇପାରିବ। ଏବେ ଦେଖନ୍ତୁ, ଏଇଟା ମୋର ମୋବାଇଲ, ଯେ ଯୋଉଟା ଚାହିଁଲେ ପକାଇ ପାରୁଛି କି ନାହିଁ, ପକାଇ ପାରୁଛି କି ନାହିଁ? ପକାଉଛି। ଯୋଉଟା ବି ପଠାଇ ପାରୁଛନ୍ତି, ସେଟା କାହିଁକି ହେଇପାରିବ ନାହିଁ? ମନେ ରଖିଥାନ୍ତୁ, ଆଗକୁ ଆହୁରି କ'ଣ ହେବା ପାଇଁ ଯାଉଛି। ଆମେ ଗୋଟେ ଅଧପତନ ଅବସ୍ଥାରେ ବାସ କରୁଛୁ। ଏଇଟା ଆମର ଦେଶ ନାହିଁ, ପୃଥିବୀର ସବୁ ଦେଶ ସେଇ ସମସ୍ୟା। ପାକିସ୍ତାନକୁ ଦେଖ, ଖାଇବାକେ ନାହିଁ, ଭିକାରୀ ମଦା ମାନେ ଖାଇବାକୁ ନାହିଁ, ବମ୍ ଘିନି ଜଗିଛନ୍ତି, ଆମକେ ପକାଇବେ ପୁଣି। ଆମେ ବସିଥିବୁ ତ, ସେମାନେ ବମ୍ ପକାଇଲେ ଆମେ ଚୁଡ଼ି ପିନ୍ଧି ବସିଛୁ ପାକା। ଆମେ ଭାରତୀୟ ମାନେ ଏକ ନାହିଁ। ଯଦି ଏକ ହେଇ ଯିବୁ, ଚାଲି ଚାଲି ଗଲେ ପାକିସ୍ତାନ ଆମର ଗୋଡ଼ ତଲେ ଥିବ, ରମଦି ଦେଇ ପଳେଇବୁ। କଦମ କମ ବଢ଼ାଏ ଯା,
बोले नहीं नहीं गड़े आका खत्म हाँ, बम की काम देव आम हिंदी गले खत्म सब जानी आम मैंने जाति को नहीं भाषा को नहीं प्रांत को नहीं धर्म को नहीं आम विभक्त हो समस्त कष्ट पाउछु गैस सिलिंडर सबके मिले नहीं पेट्रोल डीजल असुविधा मुझे बस भावुली उड़ाजाहाज जीवार कि नहीं बोली करी बाइक रे जाऊ तेल तुल सारी गले बोले हेमला हेमला मिसा नहीं हम बस रे तेल सरी गले उली करी मोट मोटली देरी करी ऑटो उठा भाड़ा करी जाई हम ऑटो रे तेल सरले व्यवस्था करी हम कि नहीं कार कोरा सरी गले तेल साइड करी करी लिफ्ट मागी जाई हम उड़ाजाहाज रे तेल सरी गले केंती करबार तेल पका जाउट केती बसिती आगो को देखो हाँ, कौन कहे इंधन सरीगलु बंद हो गला कहीं आम देश के दायित्व नेबार ना से दिन पलैना जो सामान्य रेल दुर्घटना है सामान्य मंत्री माने कौन करते लाल बहादुर शास्त्री जिते से रेल मंत्री थे गोटे सामान्य दुर्घटना से कौन कले रेजिग्नेशन देदेले एवं देश में एत असुविधा हेले रेजिग्नेशन नहीं हाँ, देवे नहीं हाँ, देखो तो आग को आहरी कौन हम कारण नैतिकता नहीं आज राजनीति नैतिकता नहीं विवेक नहीं आम को गरीब लोक मैंने मेडिकल जातु केमती करुँच आप जयपुर मेडिकल राति 2टार जाओ देखबो से नर्स दीदी मान टेम्पर दीदी सैलेंस सरीगला हेले कौन है सरला कौन बेटी दियो दीदी हाँ काढ़ी चल अरे 10 मिनट बेट बे दीदी कहली पर आसबि बोली कि बुझीपार न दीदी ब्लड सरीगला दीदी आज गोटे चेक दियो हाँ मुझे जानी शिखाइबा दरकार नहीं को औषध खाइबार दीदी कोटा मिसा खाऊ कि ना कम टेम्पर कि से माने डाक्टर कोटी सही जाना नहीं नर्स टेम्पर कि एवं मुझे देखुली जाइकरी आमर जयपुर मेडिकल अच्छी कि नहीं से मेडिकल भीतर मंदिर गोटे अच्छी मेडिकल कि मंदिर जाना मिसा पड़ूनी जदि मेडिकल भीतर मंदिर बनवार था चर्च बनई दत कि नहीं खाली हिंदू लोग तो मेडिकल जी नहीं ना ख्रीस्टियान भी जीवे बुद्धिस्ट भी जीवे सिख मैंने जीवे मस्जिद बनई दी था हाँ होता नहीं प्रिय भाई भौणी मैंने कौन आमको कह जाऊँ मेडिकल रे नीरव थाओ गाड़ी हॉर्न बजाओ नहीं मोबाइल को साइलेंट रखो मात्र मंदिर घंटी बाजेले किसी हेनी कुआड़े जाऊँ जाना नहीं कई पचारि पारब नहीं तो एबे हमर कटक रे निया लगी गला लोक मरी गले के हिसाब देला नहीं हमर कोरापट केत लोग मझे मरले हिसाब किताब नहीं हिसाब किताब किसी नहीं कौन करवा आग को देखो को प्रकार परिस्थिति आसब आर्थिक संकट और गुड़े संकट घनई आसूची यार भितर जीवन सजाड़ू प्रभु आसला बेले जीवाई ना इटी कष्ट कष्ट से कष्ट अलग कष्ट अनंत काल कष्ट कारण मला पर 2टा जगह इटी ना सिटी कोटी थी कौटी रेल दुर्घटना है किसी कथा कहबाटा नहीं आम बालेश्वर है परा लोक मन पोक माछी परा मरीगले के हिसाब देवाटा नहीं उड़ाजाहाज दुर्घटना होची तार हिसाब किताब नहीं माने आमे सब पोक माछी परा बचले केते मरले केते बोलला परा आमे खाली फड़ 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 उठू ए वर्षा दिन गोटे कीड़ा बाहर बजे किस कविता को बोतर कीड़ा हाँ आमे सब बोतर कीड़ा माने आमर जुवा माने तो कौन कॉकरोच आमे बोतर कीड़ा माने खाली फड़ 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 उठू तापर के स्टॉप किना खाइले खत्म खाली गाना चली उड़ा कथा आका आमर लाइफ सत्य आका केते बेले चली जीव जीवन आमे जानिनु खाली टेम्पर फुटाणी एबे सुजोग अछि आमे समस्ते अपना समीक्षा करबा मु केमती अछि प्रिय भाई भौणी माने आमे मनाउछु तो लेखा 2 पद कारण से